ಹಂಗೆ ಕೂಡ ಚಂದ ಪಟ್ಟಿದ್ದ ಬರೀ ಸಿ କଣ ଖରା ହଉଛି ଖରା ହଉଛି ଆରେ ପଇଁତିରିଶ ଡିଗ୍ରୀ ସେଲସିୟସ ରେ ବିରାଟ କୋହଲି ସେ 100 ମାରିଦଉଛି ଆଉ ଏଠି ବଇଛି ଖରା ହେଇଯାଉଛି 20 ଡିଗ୍ରୀ ନେଇଯାଇଛନ୍ତି ପୁରା ଦାଣ୍ଡି କାଟିଲାଣି ନାଇଁ ରେ ଇଏ ରଧିଆଟା ରଖୁ ଲଗ ଭାଇ ବହୁତ ଆସୁଛୁ ନାଇଁ ସେ ଝାଳ ବି ଏମିତିଆ ହେଇଯାଇଛି ଆରେ ସେ ଗୋଟେ ଗୋଟେ ଫଟୋ ଉଠଉଛି ଲକି ଭାଇ ଆଇଛୁ ଜାଣିଲୁ ହରି ଗୋଟେ ଫଟୋ ଉଠଉଛି ଲକି ଯୋଉ ବାଗରେ ଅନେଇ ଥିବ ଚାନ୍ସ ଦେଇକି ଦେଇଦେଲୁ ଏ ଗଣ୍ଡେ ଦେଲୁ ପିତା ପାଣି ଆଣିଛୁ କା ପାଇଁ ନା ମୁଁ ଯାଉଛି ଖେଳିବି ବା ଦେଖ ଦେଖିଲୁ ଗଲା ଆଇଲି ମୁଁ ହରି ହିଟର ହରି ହିଟର ହଁ ବ୍ୟାକ୍ ହିଟର ତୁ ବବୁଲ କାଢ